କୁହାଯାଏ ପାନ ହେଉଛି ଗୋଟେ ଫିଲିଙ୍ଗସ୍। ବୟସ୍କ ଲୋକମାନଙ୍କୁ ପାନ ବହୁତ ପସନ୍ଦ। ସେମାନେ ଯଦି ଦିନେ ପାନ ନ ଖାଆନ୍ତି ସେମାନଙ୍କ ଦିନ ଭଲରେ କଟେନି। ଆଉ ଛୋଟ ଛୋଟ ପିଲାମାନଙ୍କୁ ପାନ ତ ବହୁତ ପସନ୍ଦ ଥାଏ, କିନ୍ତୁ ଘରେ ମାମା ବାପା ଗାଳି କରିବେ ବୋଲି ସେମାନେ ନୁଚିକି ପାନ ଖାଆନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପାନ ସହିତ ସମସ୍ତଙ୍କର କିଛି ନା କିଛି ଛୋଟ ବଡ଼ ସ୍ମୃତି ରହିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କେବେ ଖାଇଛନ୍ତି କି ଚକୋଲେଟ୍ ପାନ, ଫାୟାର୍ ପାନ, ମିଠା ପାନ ଏବଂ ଗୋଲ୍ଡ ପାନ? ଆପଣ କେବେ ଶୁଣିଥିବେ ସୁନା ପାନ ବୋଲି କିଛି ଅଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରର ସହିନଗରରେ ଆପଣ ଖାଇପାରିବେ ସୁନା ପାନ, ମାନେ ଗୋଲ୍ଡ ପାନ। ବହୁତ ପ୍ରକାର ପାନ ବି ଅଛି, 44 ଆଇଟମ୍ ପାନ ମୋର ଅଛି। ଅରେଞ୍ଜ, ମ୍ୟାଙ୍ଗୋ, ପାଇନାପଲ, ରହିକେଶର କସ୍ତୁରୀ, ଆଇସ୍ ପାନ, ଫାୟାର ପାନ, ଆହୁରି ବହୁତ ପ୍ରକାର ପାନ ଅଛି। ଆସନ୍ତୁ, ସେ ପାନ ବ୍ୟବସାୟୀ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା କେମିତି କ'ଣ ପାନର ପ୍ରସ୍ତୁତି ରହିଛି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ମୁଁ ଗୋଟେ ଏମିତି ପାନ ବନେଇକି ଲୋକମାନଙ୍କୁ ଖୁଆଉଛି, ଆଉ ଆପଣଙ୍କୁ ଲାଗିବ ଟେଷ୍ଟି ଟେଷ୍ଟି। ଆଉ ମୁଁ ଓଡ଼ିଆ ମିଠା ପାନ ଖୁଆଉଛି ବହୁତ ବଢ଼ିଆ, ଯେଉଁଟାକି ପାନରେ ଦେଉଛି ମିଠା ନଡ଼ିଆ, ଖାସ କରିକି ପାନ ପତ୍ରଟା ରହିଛି ମିଠା ପତ୍ର। ଆଉ ଆମ ଗାଁ ହେଲା ବନମାଳପୁର, ଖଣ୍ଡପଡ଼ା, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ମୋତେ ଭଗବାନ ଟ୍ରେନିଂ ଦେବା ପାଇଁକା ନେଇଥିଲେ ମୋତେ ଭଗବାନ କୋଣାର୍କ, ଯେଉଁଠି ସୂର୍ଯ୍ୟ ଉଦୟ ହୁଏ ସେଇଠୁ ମୋର ଷ୍ଟାର୍ଟିଂ ହେଇଥିଲା। ତ ମୋ ଜେଜେ ଜେଜେମା ତାଙ୍କର ସେ ପାନରେ ବହୁତ, ଗୋଟେ ଗାଁରୁ ଗୋଟେ ଗାଁ ଗଲେ, କାହିଁକିନା ତାଙ୍କର ହେଇଠି ପିଲା ଛୁଆ କିଛି ଚାଲିଗଲେ, ଆଉ ଯେହେତୁ ତାଙ୍କୁ ବି ଭଗବାନ କିଛି ଶିଖିବା ଦେବା ପାଇଁ ପାନ, ଯେଉଁଟାକି ଆମର ଏଇଟା ଫ୍ୟାମିଲି ବାଲା ବିଜନେସ୍ ବାଲା ଅଛି, ଫ୍ୟାମିଲି ବାଲା ଟ୍ରାଡ଼ିସନ୍, ମୋ ବାପା, ବଡ଼ ବାପା, ଦାଦା, ତ ଫ୍ୟାମିଲି ବାଲା ସମସ୍ତେ ବିଜନେସ୍ କହିଲେ ପାନ। ଲୋକ ଛାଡ଼ିଦେବେ, ଆଉ ଏତେ ବଢ଼ିଆ ପାନ କି ଆପଣ ଖାଇକି ମାନେ ଫୋପାଡ଼ିବାର ନାହିଁ, ସବୁ ଢୋକିବାର ଅଛି। ଆଉ ଏଇ ପାନଟା ଖାଇଲେ ଗୁଡ଼ ଫର ଡାଇଜେସନ୍ ବି ବହୁତ ବଢ଼ିଆ, ହେଲ୍ଥ ମାନେ 32 ପ୍ରକାର ବେନିଫିଟ୍ ରହିଛି, ଯେଉଁଟାକି ହେଲ୍ଥ ପାଇଁ ବହୁତ ବଢ଼ିଆ। ଆଉ ଆପଣମାନେ ଖାଇକି ପୁରା ପାନଟା ଖାଇକି ଆପଣ ଗାଡ଼ି ବି ଚଲେଇବେ, ପୁରା ଏକଦମ ଫ୍ରେଶ୍ ଲାଗିବ, ଆପଣଙ୍କୁ ଜାଣିପାରିବେ ନା ଆପଣ ଗାଡ଼ିରେ ଯାଉଛନ୍ତି, ଏତେ ଟେଷ୍ଟି ଟେଷ୍ଟି ପାନ। ଆଉ ଯେଉଁଟାକି ଖାସ କରି ବହୁତ ସାରା ମିଠା ମସଲା ରହିଛି, ଧନିଆ ମଧୁରୀ ଏମିତି ରହିଛି। ଆଉ ଏଇଟା ପାନଟା ଆମେ ଦେଖିବା ଗୋଟେ ବୈଦିକ ସ୍ଥିତିରେ ଚାଲିଛି ବର୍ତ୍ତମାନ, ଏଇଟା ତାମ୍ବୁଳ ହିସାବରେ କୁହନ୍ତି, ଭାଗବତରେ ବି ଲେଖା ହେଇଛି। ଏମିତି ଭଗବାନଙ୍କ ପାଖକୁ ଯିଏ ଗୋଟେ ଅତିଥି ଆସିଥିଲେ ଅକ୍ରୁର, ଯେଉଁ ଭଗବାନ କଂସ ପଠେଇଥିଲେ କି ଯାଆନ୍ତୁ ବଣଜାଙ୍କୁ ଧରିକି ଆସନ୍ତୁ ଆମେ କିଛି ଇଏ କରିବା କି ଯେଉଁ ଉଦ୍ଦେଶ୍ୟରେ, ତ ଅକ୍ରୁରଙ୍କୁ ଭଗବାନ ଶ୍ରୀକୃଷ୍ଣ ଦେଇଥିଲେ ପାନ, ଯେଉଁଟାକି ସେଇ ଯୁଗରୁ ଚାଲିଆସି ଆଉ ଏଇଟା ସବୁ ଯୁଗରେ ରହିଛି। ତ ସେଇ ହିସାବରେ ମୁଁ ବି ବହୁତ ଖୁସି ମନେ କରୁଛି କି ମୋତେ ଭଗବାନ ଗୋଟେ ଏଇ ସ୍ପେଶାଲ ପାନ ଦ୍ୱାରା ମୁଁ ଲୋକଙ୍କୁ ଆକୃଷ୍ଟ କରିପାରୁଛି, ଆଉ ମୋତେ ଭଗବାନ ଏଇ ବ୍ୟବସାୟଟା ଦେଇଛନ୍ତି। ପାନ ଅଛି 25 ଟଙ୍କାରୁ ଷ୍ଟାର୍ଟିଂ କରି 5 ଟଙ୍କା ପର୍ଯ୍ୟନ୍ତ। ରୟାଲ କେଶର କସ୍ତୁରୀ ପାନ 50 ଟଙ୍କା, ଆଇସ୍ ପାନ 60 ଟଙ୍କା, ଆଉ ଗୋଟେ ଡ୍ରାଇ ଫ୍ରୁଟ୍ ପାନ ଅଛି 50 ଟଙ୍କା, 100 ଟଙ୍କା, ଚକୋଲେଟ୍ ପାନ ଅଛି 50 ଟଙ୍କା, 100 ଟଙ୍କା, ଆଉ ଗୋଟେ ହନୁମାନ ପାନ ଅଛି ବାହାଘରରେ, ଯେଉଁଟାକୁ ବାହାଘରରେ ଗୋଟେ ଆୟୁର୍ବେଦିକ ଜିନିଷ ପଡ଼ିକି ଇଏ ହୁଏ, ଆଉ ଗୋଟେ ଗୋଲ୍ଡେନ୍ ପାନ ଅଛି 5 ଟଙ୍କା। ବହୁତ ପ୍ରକାର ପାନ ବି ମୋର ଜମାଟୋ ସ୍ୱିଗିରେ ଅଛି, ଭଲ ଫିଡ଼ବ୍ୟାକ୍ ଦିଅନ୍ତି ଏବଂ ପାନ ବି ଅର୍ଡ଼ର କରନ୍ତି, ପାନ ବି ମଗାନ୍ତି, ବାହାଘର ଫାହାଘର ବି ବହୁତ ଇଏ ହେଲାଣି। ହଁ, ପାନ ଆହୁରି ଭଲ ପାନ ଚେଷ୍ଟା କରୁଛି ବନେଇବାକୁ, ମୋର ପାନ ତ ଏକ୍ସଟ୍ରା ମୁଁ ପାନ ମଗାଉଛି, ପାନ ବି ମୋର ଏଠୁ ପାନ ମୁଁ ଆଣୁନି, ମୋର ସାଇଜ୍ ପତ୍ର, ପାନ ପତ୍ର ବି ମୁଁ ମଗାଉଛି, ପାନ ମୋର ସାଇଜ୍ ପାନ ବି ଆସୁଛି, ତା'ମାନେ ଏକ୍ସପ୍ରେସ୍ କଲିକତାରୁ ପାନ ବି ମୋର ମଗା ହେଉଛି, ଏଇଟା ମିଠା ପତ୍ର ଭଲ ହେଉଛି ନାହିଁ ଭଲ ଲାଗୁଛି ବୋଲି ଆସୁଛନ୍ତି, ଆଉ କଟକରୁ ବି କଷ୍ଟମର ବି ରହୁଛନ୍ତି ଆସୁଛନ୍ତି। ପାନ ଦୋକାନରୁ ମସଲା ଫସଲା ଯେତିକି ଯାହା ଅଛି, ମାନେ ଅଲଗା ଦୋକାନରୁ ପାନ ଖାଇବାଟା ଅଲଗା, ଆଉ ଏ ଦୋକାନରୁ ପାନଟା ପୁରା ଅଲଗା, ଟେଷ୍ଟ ବି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କହୁଛି ଏ ଦୋକାନରୁ ଆସିକି ପାନଟା ଟେଷ୍ଟ କରିକି ଯିବେ, ଆମେମାନେ ଟେଷ୍ଟ କରିଲି ଭଲ ଲାଗିଲା ଅଲଗା ଦୋକାନଠୁ, ଏଇଟା ବହୁତ ଭେରାଇଟି ମସଲା ଅଛି, ସେଇଥିପାଇଁ କହିକି ଥରେ ଆପଣମାନଙ୍କୁ କହୁଛି ଆସିକି ପାନଟା ଟେଷ୍ଟ କରିକି ଯାଆନ୍ତୁ। ପାନ ଇଏ ଆମର ଇଏ ଭାଇନା ପାନ ଭାଇନା ବହୁତ ଭଲ, ଏବଂ ତାଙ୍କ ପାନ ହିଁ ଭଲ, ଏଠି ଭେରାଇଟିର ମସଲା ରହୁଛି, ସମସ୍ତେ ଖାଇବାକୁ ବହୁତ ଆକୃଷ୍ଟ କରୁଛନ୍ତି। ଆମର ଇଏ ଇଏ ପାନ ଖାଇଲେ ଥରେ ଖାଇଲେ ଏମିତି କାଳିଆର ଗଜମତି ପାନ ଭଳିଆ ଲାଗୁଛି। ହଁ, ପାନଙ୍କ ଦୋକାନ ତା'ର ଆମକୁ ମସଲା ଭେରାଇଟି ମସଲା ଏବଂ ଆଉ ସ୍ୱଚ୍ଛ ରହୁଛି।
निश्चित भाव में आपत देखुले से कहते कि मुड़िया पान दिए भारी बढ़िया निश्चित भाव पानर टेस्ट भी बहुत भल अच्छे मुझे टेस्ट कली आपण मैंने भी आसिक टेस्ट करूँ। भुवनेश्वर कैमेरा पर्सन जितेन्द्र मनीषा राउत को रिपोर्ट अर्गस न्यूज़।